ମାମୁଲ କଣ କରୁଛ? ପାଣି ପଉଛି କଣ କରୁଛ? ମାଲିକ ମାଲିଶ କରୁଛ? ମୁଣ୍ଡଟା କାଇଁ ଶୁଖିଛି? ତମର ଚୁଟି ନାହିଁ ମନ ଦୁଃଖ କରୁଛ? ମୁଁ ତମକୁ ଲମ୍ବା ଚୁଟି ତମର କରିଦେବି, ତମେ ମାଲିଶ କରିବ? ରୁହ। ଆଜି କାଟକୁ ଏଇଠି ଲମ୍ବା ତମର ଚୁଟି କରିଦେବି ହେଲା, ତମେ ଖେଳିବ ମାଲିଶ କରିବ। ଓକେ, ପଛ ଦେଖେଇଲ। ଆଗ ବୁଲ, ଦେଖା ତମର ଲମ୍ବା ଚୁଟି। ଦେଖିଲା ଦେଖିଲା ଟିକେ ହସିଦେଲା ଟିକେ। ଏବେ ଖୁସି? এটা তোমার লম্বা বেণী ଦେଖିଲା। ମାଲିଶ କର, ଏଥର ଟିକେ ମାଲିଶ କରିଦେ, ଚୁଟି ମାଲିଶ କରିଦେ। କଣ ଡ୍ରାୟର ତମକୁ ଦରକାର? ଇଲୋ ବାପରେ, ହରୁ ହରୁ ଏଇଟା ନେ ଲଗେଇଦେ ତମ ଚୁଟି। କଣ ଗଣ୍ଠି କରିଦେବି? প্লিজ আচ্ছা প্লিজ গন্টি করে দেবো। দেখা পଛ ବୁଲା। ଅନେଇଦେ ଟିକେ, ହସିଦେଲା ଟିକେ।